Colombia. English path pढ़ेलु सब कथा राजी हो मोर के दिबे एडी ओ पाठ पढ़िबे आइका
ପିଲ ହେ ବାପା ଜାପାନୀ ତମେ ଠିକ ସେ ମୋ ଜାପାନୀକୁ ଇଂଲିଶ ପାଠ ପଢେଇ ପାରିବ ନା? କାହିଁକି ପାରିବିନି? ପାରିବି ମାନେ ପୁରା କହିଲି ପରା। ସେମିତି ପଳେଇବି। ହଁ ହଁ ମୋର ସେମିତି ଶିଷ୍ୟଟିଏ ଦରକାର ଥିଲା। ବାପା ବାପା ତୁ ବାହାରେ ଇଂଲିଶ ପାଠ ପଢ। ମୁଁ ଏଇ ଗଲି ଆଉ ଆସିଲି। ମୋ ଟିକେ ବାହାରେ କାମ ଅଛି। ଆଜ୍ଞା। ମୁଁ ଏଇ ଗଲି ଆଉ ଆସିଲି। ଜାପାନୀ ହଁ ମୁଁ ଏଇ ଗଲି ଆଉ ଆସିଲି। ତୁ ଠିକ ସେ ପାଠ ପଢିବୁ। ଠିକ ଅଛି କଥା ଫାଇନା ହେଲା। ମୁଁ ଏଥର ତାହେଲେ ଚାଲିଲି। ଯାଉଛି ବାପା। ଆଜ୍ଞା। ଜାପାନୀ ହଁ ଠିକ ସେ ପାଠ ପଢିବୁ। ମୁଁ ଏଇ ଗଲି ଆଉ ଆସିଲି। ଖାତା ଛିଡେଇ ଦେବି ଆଉ ଖାଲି। ନୟନ ମାଠିଆରେ ପ୍ରେମ ଭରା ପାଣି ଇଚ୍ଛା ହୁଏ ପିଇବାକୁ ଦୁଃଖ ସବୁ ଛାଣି Excuse me. Excuse me. ତମ ନାଁଟା? बोला बोला जापानी सत्ता ହେଲେ ଜାପାନୀ ତେଲ ଠାରୁ କିଛି କମ ନୁହଁ କିବେ ଶଳା? ସିଏ ନା ଆସିଲେ ଯାହାର ନାଇଁ ଟିଙ୍ଗେଇ ଶିବ। ଶଳା ଜାପାନୀ। ଶଳା ଷ୍ଟୁଡେଣ୍ଟ ଜାପାନୀ। ମୁଁ ରୋମିଓ। ରୋମିଓ ଜାପାନୀ। ପୁରା ସୁନ୍ଦର ଯୋଡ଼ି। ସାର୍ ମୁଁ କଣ କହୁଥିଲି କି ଏ ମତେ କରିଲେ କି ମାନେ ଟିଉସନ ତମ ଖାତା ଦେଖ ମୁଁ କଲମୀ ଯୋଉ ଗଲେ ସେଠୁ ତୁମର ବାପା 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 ନାଇଁ ସେ ମୋ କଇତା ପଇସା ହଁ ଏଇ ମତେ ଚାକିରି ଦେବା ପାଇଁ ବାହାରି ପଡ଼ିଲା ଏଇନେ କହୁଛି ଇଂଲିଶ ନହେଲେ ପାଠ ହବନି ତମେ କାହିଁକି ବ୍ୟସ୍ତ ହେଉଛ? ହଁ ମୁଁ ତୁମକୁ ଶିଖେଇ ଦେବିନି। ସତରେ ସତରେ ସାର୍ ଆପଣ କେତେ ଭଲ ଆପଣଙ୍କୁ ଦେଖିଲେ ମତେ ଖାଲି କୁଣ୍ଡେଇବାକୁ ଇଚ୍ଛା ହଉଛି ମୁଁ ବି ସମ୍ଭାଳି ପାରୁନି। ଏ ସତରେ ଭଲ ବାନ୍ଧି ଦିଅ ବାନ୍ଧି ଦିଅ ବାନ୍ଧି ଦିଅ ତୁମ ବାହୁ ବନ୍ଧନରେ। ତମକୁ ଇଂରାଜୀ ପଢ଼େଇ এখন ইংলিশ পাঠ এই পাঠ্যক্রম জাপানি পড়িব তুই পুଣି ଏଇଠି ଦେଖିବୁ ଏଇଠି ଦେଖିବୁ ଏ ବଙ୍କୁଳି ଭାଇ ଦେଖିବୁ ଦେଖିବୁ ଯାଉଛୁ ନା ଦେଖିବୁ ଯାଉଛୁ ନା ଦେଖିବୁ